ଆଜି ମର୍ଣ୍ଣିଂରେ ସ୍ୱାମୀଙ୍କ ଲାଗି କାଢ଼ା ବନେଇ ଦେଲା ପରେ ଇଚ୍ଛା ହେଲା ଆଜି କେମିତି ବିରିୟାନୀ ଖାଇବାର ଲାଗି, କିନ୍ତୁ ଆଜି ନନଭେଜ୍ର ବିରିୟାନୀର ମୁଡ଼୍ ନଥିଲା। ସେଥିପାଇଁ ମୁଁ ଡିସାଇଡ଼୍ କଲି ପଣସରେ ବିରିୟାନୀ ବନେଇବି। ଘରେ ପଣସ ଥିଲା, କିନ୍ତୁ କାଟିଲା ବେଳକୁ ତା'ର ଅବସ୍ଥା ଘାଇଲା ହେଲାନି। ତ ମୁଁ ଏପଟେ କ'ଣ କଲି, ରାଇସ୍ ହାଫ୍ ବଏଲ୍ କରିବା ଲାଗି ବସେଇ ଦେଇକିନା ମାର୍କେଟ ଗଲି। ମାର୍କେଟ ଯାଇକିନା ପଣସ ଖୋଜିଲି। ଗୋଟେ ଜାଗାରେ ଦେଖିଲି ଫ୍ରେଶ୍ ପଣସ କଟା ହେଉଥିଲା, ସେଠୁ 1 କିଲୋ ପଣସ ନେଇକିନା ଆସିଲି, କଟା ପଣସ। ମୋ ହିସାବରେ ସେମାନେ ଠିକ୍ ସାଇଜ୍ରେ କାଟି ବି ଦେଇଥିଲେ, କାଟିବା ଟେନସନ୍ ବି ନଥିଲା। ତ ଘରକୁ ଆଣି ସାରିଲା ପରେ ସେ ପଣସକୁ ମ୍ୟାରିନେଟ୍ କରିବା ଲାଗି ଦେଖନ୍ତୁ ଏଠି ବେସନ, କିଛି ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା, ଆଳୁ ସେଥିରେ ମିଶାଇକିନା ମ୍ୟାରିନେଟ୍ କରିବା। ପୁଦିନା ପତ୍ର, ଧନିଆ ପତ୍ର ଅଛି, ସବୁ ପ୍ରକାର ଶୁଖା ଗୁଣ୍ଡ ଅଛି, ବଟା ମସଲା ଅଛି ଆଉ ଦହି ଅଛି। ଫାଷ୍ଟ ପଣସରେ ଆମେ ସବୁ ମିଶାଇ ଦେବା। ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି, ଧନିଆ ଗୁଣ୍ଡ ଅଛି, ଚିକେନ୍ ମସଲା ଅଛି, ଗରମ ମସଲା ଅଛି, ବିରିୟାନୀ ପାଉଡ଼ର ଅଛି, ଶୁଖା ଲଙ୍କା 4ଟା ଅଛି। ସବୁକୁ ଆମେ ମିଶାଇ ଦେଇକି ମ୍ୟାରିନେଟ୍ କରିକିନା ତାକୁ ପାଖାପାଖି 1-2 ଘଣ୍ଟା ସେମିତି ଘୋଡ଼େଇକି ଛାଡ଼ିଦେବା, ଯେ ତାପରେ ଆମେ ତାକୁ ଫ୍ରାଏ କଲେ ଟିକେ କ୍ରିସ୍ପି ଆସବା, ସେଟା ଭଲ ଲାଗ୍ବା। ଯେନ୍ତା କରି ଦେଖନ୍ତୁ ସବୁକୁ ମୁଁ ମିଶାଇକିନା ଏଠି ଭଲସେ ମିକ୍ସ କରି ନେଇଛି। ତାପରେ ଦେଖନ୍ତୁ ମିକ୍ସ କଲା ପରେ ଏମିତି ଶୁଖା ଶୁଖା କିନା ଭାଜିବେ। ଯଦି ଆପଣ ନ ଚାହାନ୍ତି ତାହେଲେ ଆପଣ ଖାଲି ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ ଦେଇକିନା ହିଁ ଭାଜିପାରିବେ, ପଛେ ମସଲାକୁ କଷିକିନା ତାପରେ ଏଇଟାକୁ ଦେଇପାରିବେ। ଦେଖନ୍ତୁ ମୁଁ ଏଠି କଡ଼େଇରେ ତେଲ ଦେଇଦେଲି ଛାଣିବା ଲାଗି, ଆଉ ପଣସକୁ ସବୁ ସେଥିରେ ଫ୍ରାଏ କରିନେଲି, ସାଲୋ ଫ୍ରାଏ କଲି। ବେଶୀ ଭାଜିବେନି କି ବେଶୀ ସିଝେଇ ବି ଦେବେନି, କାହିଁକିନା ତାକୁ ଆମେ ମସଲାରେ କଷିବା ସାଙ୍ଗରେ ଆଉ ଟିକେ କଷିବାକୁ ପଡ଼ିବ। ଦେଖନ୍ତୁ ଏଇଥିରେ ସବୁ ଆଗ ଫ୍ରାଏ କରିଦେଲି, କଲର୍ଟା ବହୁତ ବଢ଼ିଆ ଥିଲା। ତା ଦେହରେ 2-4ଟା ମୁଁ ଖାଇ ବି ଦେଇଥିଲି, ଟେଷ୍ଟ କରିବା ନାଁରେ ତ ଖାଇଦେବା କଥା ଆଉ କ'ଣ। ଆଉ ଦେଖନ୍ତୁ ପଣସ ଯଦି ବନଉଛନ୍ତି ଆପଣ ବିରିୟାନୀ ପଣସରେ, ତାହେଲେ ସେଥିରେ ଲମ୍ବା ଲମ୍ବା କରି ଆଳୁ କାଟିକିନା ପକାଇବେ, ଆଳୁଟା ବିରିୟାନୀର ଟେଷ୍ଟ ଡବଲ୍ କରିଦେବ। ତ ଆଉ ଗୋଟେ ଜାଗାରେ ଏଠି ମୁଁ ମସଲା କଷିବାର ଲାଗି ଗୋଟା ମସଲା ସବୁ କଞ୍ଚା ଲଙ୍କା, ପିଆଜ ଆଉ ଆମର ତେଜପତ୍ର ସବୁ ମସଲା ଏମିତି କରିକିନା ତାକୁ ଆମେ ଟିକେ ଫ୍ରାଏ କରିନେବା। ଫ୍ରାଏ କଲା ପରେ ଆଉ ଆମେ ଯେଉଁ ବଟା ମସଲା ରଖିଥିବା ବଟା ମସଲାକୁ ପକାଇକି ସେଥିରେ କଷି ନେବା। ଏଠି ଦେଖନ୍ତୁ ପଣସକୁ ଆମେ ବଢ଼ିଆ ସେ ଛାଣି ନେଇଛେ। ଆଗରୁ ମୁଁ ରାଇସ୍କୁ ହାଫ୍ ବଏଲ୍ କରି ବି ଦେଇଛି। ଏଠି ଆଳୁ ଭାଜି ନେବା, ସବୁ ଜଷ୍ଟ ଭାଜି ନେବେ, ବେଶୀ ବି ସିଝେଇକିନା ବେଶୀ ଭାଜି ଦେବେନି, କାହିଁକିନା ଭାଙ୍ଗିଯିବ ସେ ବିରିୟାନୀ ଯେତେବେଳେ ଆମେ କାଢ଼ିବା। ତ ତାକୁ ଭାଜି ସାରିଲା ପରେ ଆଳୁକୁ ଏମିତି ସେପଟେ ମୁଁ ଦେଖିବି ଯେ ମୋର ମସଲା କେତେ ଦୂର ଗଲା। ଏଠି ପିଆଜ ଭାଜି ହେଇ ଆସିଲାଣି, ଆମେ ଏବେ ମସଲା ପକାଇଦେଲୁ। ମସଲା ପକାଇକିନା ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇକିନା, ବାକିରେ ଆମେ ତ ସବୁ ପକାଇଛୁ। ଆଉ ଏଠି ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ ଆଉ ଗୁଣ୍ଡ ଲଙ୍କା ବି, ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ମୋର ଛୁଆ ଖାଇବ ବୋଲିକିନା ସେଥିରେ ପକାଇଲିନି। ଆପଣ ଯଦି ଆପଣଙ୍କ ଲାଗି ବନାଉଛନ୍ତି, ଆପଣଙ୍କୁ ରାଗ ଟିକେ ପସନ୍ଦ ତ ପକାଇବେ ଲଙ୍କା ଗୁଣ୍ଡ। ଦେଖନ୍ତୁ ଏଠି ଆଳୁ ସବୁ ମୁଁ ଭାଜି ନେଲିଣି। ତ ଏଇ ସବୁକୁ ଆମେ ସେ ମସଲା କଷି ହେଇସାରିଲା ପରେ ପକାଇକିନା ଆଉ 5ରୁ 10 ମିନିଟ୍ ତାକୁ ଭଲସେ କଷି ନେବା। ଦେଖନ୍ତୁ ମୁଁ ଏଠି ସବୁ ପକାଇଦେଲି, ତାକୁ ଏବେ ଆମେ ଭଲସେ କଷିବା, ଶୁଖାରେ କଷିବା। ଯଦି ପାଣି ରହିଯିବ ତାହେଲେ ବିରିୟାନୀଟା ଗିଲା ହେଇଯିବ। ଆଉ ମୁଁ ଆଜି ବିରିୟାନୀ ରାଇସ୍ରେ ବିରିୟାନୀ ବନେଇନି, ମୁଁ ମାନେ ଭଙ୍ଗା ଚାଉଳ ଯେଉଁ ଗୋଟେ ମିଳେ ସେଥିରେ ବନେଇଛି, ସେଇଟା ଟିକେ ଟେଷ୍ଟି ବେଶୀ ଲାଗେ ବିରିୟାନୀ ଚାଉଳଠୁ। ଦେଖନ୍ତୁ ଆମର ଏଠି କଷିବା ବି ହେଇଗଲା। କଷିଲା ପରେ ଆମେ ସେଥିରେ କ'ଣ କରିବା, ଲେୟାର୍ ଦେବା। ଅଧା ଆମେ ଯେଉଁ କଷିଛେ ସବୁ ପଣସ ଆଉ ଆଳୁକୁ କାଢ଼ିଦେବା, ଆଉ ଅଧାକୁ ଏମିତି ତଳେ ଦେଇକିନା ଭାତ ଲେୟାରିଂ କରିଦେବା। ଆପଣ ଯଦି ଲେୟାର୍ ଦେବାକୁ ଚାହୁଁନାହାନ୍ତି ତାହେଲେ ତଳେ ସବୁ ଯାକ ଦେଇ ଦେଇପାରିବେ। ତାପରେ ଭଜା ପିଆଜକୁ ଏମିତି ଦେବା, ପୁଦିନା ପତ୍ର, ଧନିଆ ପତ୍ର କଟା ଦେବା, ଆଉ କଞ୍ଚା ଲଙ୍କା ଆପଣ ଚାହିଁଲେ ଫାଳ କରିକିନା ପକାଇ ଦେଇପାରିବେ। ଦେଖନ୍ତୁ ମୁଁ ଏମିତି ଦେଇଦେଲି। ତାପରେ ଆଉ ଗୋଟେ ଲେୟର୍ ଦେଇଦେଲି, ଆମର ଯେଉଁ ପଣସ କଠା ମୁଁ କରିଥିଲି, କ'ଣ କଷା କରିଥିଲି। ତାପରେ କଞ୍ଚା ଲଙ୍କା କେତେଟା ଦେଇକିନା ଫେରେ ଭାତ ଗୋଟେ ଲେୟାର୍ ଦେଇ ସାରିଲା ପରେ ଆମେ କ'ଣ କରିବା, ସେଥିରେ ଭଜା ପିଆଜ ଦେଇଦେବା ଆଉ ପୁଦିନା ପତ୍ର, ଧନିଆ ପତ୍ର ସବୁ ଦେବା। ତାପରେ କ'ଣ କରିବା, ଆମେ ସବୁକୁ ଏମିତି ଦେଇ ସାରିଲା ପରେ ସେଥିରେ ଲେମ୍ବୁକୁ କାଟିକିନା କେତେଟା 2-3ଟା ଦେଇଦେବା, ଫ୍ଲେଭର୍ଟା ତାର ଟିକେ ଭଲ ଆସେ ବୋଲିକିନା। ଆଉ ଘରେ ତିଆରି ହେଇଥିବା ଦେଶୀ ଘିଅକୁ ଆମେ 2ରୁ 3 ସ୍ପୁନ୍ ଦେବା। ଦେଖନ୍ତୁ, ଏଇଟା ଆମର ଘରେ ବନା ହେଇଛି ଘିଅଟା, ତା'ର ବହୁତ ସ୍ମେଲ୍ ବି ବହୁତ ଭଲ। ତାପରେ କେଶରକୁ ମୁଁ ଏଠି ରଖିଥିଲି ଗୋଳେଇକିନା, କଲର୍ ଲାଗି ଆମେ ପକାଇଦେବା, ତ ସେଇଟା ନ୍ୟାଚୁରାଲ୍ ୟେଲୋ କଲର୍ ଆସେ। ଆଉ ଏଇଠି ମୁଁ କ'ଣ କରିଛି, ବିଟ୍କି କ'ଣ କଲି, ତା'ର ଜୁସ୍ ବାହାର କରିକିନା ଜଷ୍ଟ ପାଣିରେ ଟିକେ ଗୋଳେଇକିନା ପକାଇଦେଲି ରେଡ଼୍ କଲର୍ ଲାଗି। ଆକ୍ଚୁଆଲି ଆମର ଯେଉଁ ଫୁଡ଼୍ କଲର୍ ଗୁଡ଼ାକ ବହୁତ ଅନହେଲ୍ଦି, ସେଥିଲାଗି ଆପଣ ଘରୋଇ କଲର୍ ୟୁଜ୍ କରିବେ। ଆଉ ଏଇଠି କଚୁମ୍ବର ଲାଗି ଦେଖନ୍ତୁ, ଦହି, କାକୁଡ଼ି, ଦହିରେ ମୁଁ କାକୁଡ଼ି, ଗାଜର, ପିଆଜ ସବୁ କୋରି ନେଇଛି। କୋରି ନେଇକିନା ସେଥିରେ ପକାଇଦେବେ, ଆଉ ଟିକେ ତାକୁ ହାଲକା ପାଣି ଦେଇକିନା କଚୁମ୍ବର ବନେଇବେ। ଯଦି ବ୍ଲାକ୍ ସଲ୍ଟ ଥିବା, ପୁଦିନା ପତ୍ର ଆଉ ଧନିଆ ପତ୍ର ମିଶାଇକିନା ତାକୁ ଭଲସେ ମିକ୍ସ କରିକିନା ରଖିଦେବେ। ଦେଖନ୍ତୁ, ଏଇଠି ମୋର କଚୁମ୍ବର ବି ରେଡ଼ି ହେଇଗଲାଣି। ଟିକେ ମୋଟା ଅଛି, ମୁଁ ଏଥିରେ ଆଉ ଟିକେ ପାଣି ପଛେ ଦେଇଦେଲି, ଆଉ ଟିକେ ପତଳା କରିଦେଲି, କାହିଁକିନା କଚୁମ୍ବର ଟିକେ ପାଣି ହେଲେ ହିଁ, ମାନେ ପତଳା ହେଲେ ହିଁ ଭଲ ଲାଗେ। ଦେଖନ୍ତୁ, ଏଇଠି ଆମର କଚୁମ୍ବର ବି ରେଡ଼ି ହେଇଗଲା। ଆଜି ଗୋଟେ ମସ୍ତ ବିନ୍ଦାସ ଖିଆ ହେବ ପଣସ ବିରିୟାନୀ। ଅଧା ଲୋକ ଶୁଣିକିନା ଭାବୁଛନ୍ତି ଏଇଟା ମିଛରେ ମୁଁ କହୁଛି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ପଣସ ବିରିୟାନୀ। ମୁଁ ଓହ୍ଲେଇ ଦେଲି, ଆଉ ଏବେ ଦେଖିବା ତଳୁ ଭଲସେ ସିଝିছে କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ସିଝିছে। ସ୍ମେଲ୍ ବି ବହୁତ ଭଲ ଥିଲା, କିନ୍ତୁ ଆପଣ ସ୍ମେଲ୍ ଜାଣିପାରିବେନି। ତ ଆମେ ଏବେ ଗୋଟେ ପ୍ଲେଟ୍ରେ ଆକୁ ବାଢ଼ି ନେବା। ମନେ ରଖନ୍ତୁ, ପଣସ ବିରିୟାନୀରେ ପଣସ ଯେତିକି, ଆଳୁର ଫ୍ଲେଭରଟା ବହୁତ ମାନେ ଡବଲ୍ କରିଦିଏ ବିରିୟାନୀର ଟେଷ୍ଟକୁ। ଦେଖନ୍ତୁ, ମୁଁ ଏଠି କାଢ଼ିଦେଲି। ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ବିରିୟାନୀ ହେଇଛି। ଆପଣ ଦେଖିକି କୁହନ୍ତୁ ତ ଟେଷ୍ଟି ଲାଗୁଥିବ କି ନାହିଁ। ଆମର ବିରିୟାନୀ ଏଠି ରେଡ଼ି ହେଇଯାଇଛି। ଆପଣ ବନେଇବାକୁ ଚାହୁଁଥିଲେ ଘରେ ବନାନ୍ତୁ, ଆଉ ଘର ତିଆରି ବିରିୟାନୀ ଖାଆନ୍ତୁ। ଆପଣଙ୍କୁ ଯଦି ଆଜିର ମୋର ଏଇ ଡିଶ୍ଟା ପସନ୍ଦ ଆସିଲା, ତେବେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଏମିତି ପାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ସିଝିଗଲା। ମୁଁ ମୋ ଝିଅକୁ ଖୁଆଇବାକୁ ଆଣିଥିଲି। Thank you.